আমার ଟିକେ କଣ ଆଜି ବନଉନ ଖାଇବା ପାଇଁ? ଚାଲ ଗୋଟେ ଭଲ ଜିନିଷ ବନେଇ ଖାଇବା। ଲୁହ ଚିହ୍ନା ଝିଅ ହସ ପରଦେଶୀ ଲା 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 ହେ ସୁଖ ଦିନେ ଅଧେ ଦୁଃଖ ବାରମାସୀ ଲୁହ ଚିହ୍ନା ଝିଅ ହସ ପରଦେଶୀ ଜୀବନର ବାଟ ଖରା ଛାଇ ମିଶି କିଏ ଥକି ଯାଏ କିଏ ଯାଏ ଖସି ଛାଇ ଦେଖି କିଏ ବସି ଯାଏ ନିଆଁରେ ବି କିଏ ଖେଳୁଥାଏ କୁହୁଡ଼ି ପଛରେ ପୁଣି କାଦିନ କଟେ ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ এই নিও, ও কেমন হয়েছে?